चलो माँ तू तो आज पुणी थे मो जीवन बचे देलु भगवान पठे मो जीवन बचे मोर तो नुहे मो परिवार जीवन बचे मारे तू आज मोप जहा कल सारा जीवन मु तो ऋण सुझीपर आपड़ सेमती कौन कहते सबू तो प्रत्येक मनिषर कर्तव्य डर कि आज भाया दिन को हाथ छड़ा करने आद उचित नुह चल आम सब मिसिक मजा मस्ती करवा आर कि ना भाग्य के बारंबार बारंबार मृत्यु मो पाख को आसे बची जाते प्लान से सामान्य बुरी भाई मत लगुच कि बुढ़ी को झी आस बचे जी आगु बचे कौन कह तू हाँ भाई मत कहीं लगुच जंगल से जो बुढ़ी बचे था से झील ये हूँ से झील बे सत कह तू तू से झील को जंगल देखी तु हाँ भाई तारी भाया लगे बे लगला माने तू सियोर तो से झील बोली ना भाई सेमती है से आउ कौ झील होत राति अंधार सहजे क्या चिन्ह हुए दिने ना दिने जीए मो रास्ता को आसिबो ताकु सब दिन पई रास्ता हटाई देबी मते जितिबार अछि मो जितिबा पई जे प्रतिबंधक साजिबो ताकु मरिबाकु पड़िबो अरे माँ तू कौन सतरे आज चली आ कि दिन मो पाखे रही जाइले मत बहुत भल लगी था तो सहित तो कि समय बीतला एमती गोटे भाव जोड़ी गला जे मत जमी लगुच आम संपर्कटा बहुत पुराणा आंटी आपण सहित तो कि समय बीते सारापर मत भारी भल लगुच किंतु मु कौन करी आंटी मु गोटे काम आसली और से काम पर मत निहाती जीवा दरकार हाउ जदि जरूरी काम अच्छे बोली कहु ताले तू जा मु तो अटकेबी मुंतु आउ के आसबी आंटी के जानी मु जानी पारुनी ए घर ए जगह मत सब बहुत आपणार लगुच मो काम सरला मु छुट्टी ए घर को पुणी थरे आसबी किंतु एथर एका नुह मो मम्मी आ डाडी को सांगरे नेक आसबी सत कहू तो हाउ हेला मु तो आसवा बाट को अनि बस सतरे कितने सुंदर जगह
ଯଦି ସତରେ ଏଇଠି ମୁଁ ରହିଯାଆନ୍ତି କେତେ ଭଲ ହୁଅନ୍ତା। ସେଠି ଦିଲ୍ଲୀରେ ତ ମୋତେ ଆକାଶ ବି ଦେଖିବାକୁ ମିଳେନି। ମୁଁ ତ ଏଠିକି ଆଗରୁ କେବେ ବି ଆସିନି, ହେଲେ ମୋତେ କାହିଁକି ଏମିତି ଲାଗୁଛି ଯେ ଏ ଜାଗାକୁ ମୁଁ ବହୁତ ଭଲସେ ଜାଣିଛି। ମୋତେ ଯେମିତି ଲାଗୁଛି ଏ ଜାଗା ସହିତ ମୋର ପୁରୁଣା ସମ୍ପର୍କ ଅଛି। ସତରେ ଏ ଜାଗା ବହୁତ ସୁନ୍ଦର ସୁନ୍ଦର, ନୀଳ ଆକାଶ ଆଉ ତାଜା ପବନ, ଚାରିଆଡ଼େ ପୁଣି କେତେ ସୁନ୍ଦର ଜଳରାଶି। ଏ ଜାଗା ଛାଡ଼ି ଯିବା ପାଇଁ କାଇଁ ମୋର ଜମା ବି ଇଚ୍ଛା ହେଉନି। ହେଇପାରିବନି, ହେଇପାରିବନି, ସେଇଠୁ ଯାଇପାରିବନି, ଯାଇପାରିବନି, ତାର ରହିବା ନିହାତି ଆବଶ୍ୟକ। ତାକୁ ଅଟକେଇ ରଖ ମା, ସେଇଠୁ ଯାଇପାରିବନି, ତାକୁ ଅଟକେଇ ରଖ। ତାକୁ ତତେ ଅଟକେଇବା ପାଇଁ ପଡ଼ିବ, ତାକୁ ଅଟକେଇ ରଖ ମା। ସେ ଆସିବାର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସଫଳ ହେଇନି, ତାକୁ ତତେ ଅଟକେଇବା ପାଇଁ ପଡ଼ିବ। ଏଇ ତ ଆରମ୍ଭ ମାତ୍ର, ତା ଯାତ୍ରା ଏପର୍ଯ୍ୟନ୍ତ ସଫଳ ହେଇନି, ତୁ ତାକୁ ଯିବାକୁ ଦେବୁ କାହିଁକି? ସମୂହ ସ୍ୱାର୍ଥ ପାଇଁ ତତେ ତାକୁ ଅଟକେଇବା ପାଇଁ ପଡ଼ିବ। ଅଟକା ମା, ଅଟକା, ହେ ମା, ମା, ମା। ହ୍ୟାଲୋ, ଆରେ ଜୟା, ତୁ କେଉଁଠି? ମୁଁ ଟ୍ରେନ୍ ମିସ୍ କରିକି ଗୋଟେ ଜାଗାରେ ରହିଯାଇଥିଲି, ଏବେ ଷ୍ଟେସନକୁ ବାହାରୁଛି। ନାଇଁ, ତୋର ଆଉ ଆସିବା ଦରକାର ନାହିଁ, ଆମେମାନେ ଆଜି ଏଇଠୁ ବାହାରି ଯାଉଛୁ। ତମେମାନେ ବାହାରି ଆସୁଛ କ'ଣ ପାଇଁ? ଆରେ କଲେଜରୁ ଫୋନ୍ ଆସିଥିଲା, ଇଲେକ୍ସନ୍ ପାଇଁ ଆମର ସବୁ ଏକ୍ଜାମ୍ ପେପର୍ ପ୍ରିପୋଣ୍ଡ ହେଇଯାଇଛି, ଆମକୁ ପ୍ରାକ୍ଟିକାଲ୍ ପେପର୍ ଶୀଘ୍ର ଡିପୋଜିଟ୍ କରିବାକୁ ପଡ଼ିବ। ଆଜି ହୋଟେଲକୁ ଫୋନ୍ କରିଥିଲେ ଆଉ ଆମକୁ ଆସାଇନମେଣ୍ଟ ଦେଇଛନ୍ତି ଯେ ଗୋଟେ ଟୁରିଷ୍ଟ ପ୍ଲେସ୍ ଉପରେ ଆମକୁ ଡକ୍ୟୁମେଣ୍ଟାରୀ ତିଆରି କରିବାକୁ ପଡ଼ିବ। ଟୁରିଷ୍ଟ ପ୍ଲେସ୍? ଆଚ୍ଛା, କେଉଁ ଟାଇପ୍ର ଟୁରିଷ୍ଟ ପ୍ଲେସ୍ ଦରକାର କହିଲୁ? ଆରେ ଯେଉଁଠି ନେଚର୍ ଥିବ, ମାନେ ନଈ, ଝରଣା, ଜଙ୍ଗଲ, ଏମିତି କିଛି ଜାଗା ହେଇଥିବ। ସତ କହୁଛୁ? ତାହେଲେ ତ ବହୁତ ଭଲ ହେଲା, ତମର ଆଉ ଚିନ୍ତା କରିବା ଦରକାର ନାହିଁ। ଆମ ଡକ୍ୟୁମେଣ୍ଟରୀ ପାଇଁ ମୁଁ ଜାଗା ଦେଖିସାରିଲିଣି। ଦେଖିସାରିଛୁ ମାନେ କେଉଁ ଜାଗା? ଆରେ ମୁଁ ଏବେ ଚିଲିକାରେ ଅଛି ଆଉ ଏ ଜାଗା ଏତେ ସୁନ୍ଦର ଯେ ତମେମାନେ ନ ଦେଖିଲେ ବିଶ୍ୱାସ କରିପାରିବନି। ଆଉ ମୁଁ ଭାବୁଛି ଆମ ପ୍ରୋଜେକ୍ଟ ପାଇଁ ୟାଠୁ ଭଲ ଜାଗା କେଉଁଠି ବି ମିଳିବନି। ଚିଲିକା? ତାମାନେ ଆମକୁ କ'ଣ ଚିଲିକା ଯିବାକୁ ପଡ଼ିବ? ନା ନା, ଆମକୁ ଏମିତି ଗୋଟେ ଜାଗା ଦେଖିବାକୁ ପଡ଼ିବ ଯେଉଁଟା ଦିଲ୍ଲୀ ଠାରୁ ପାଖ ହୋଇଥିବ। ଦେଖ, ତମେମାନେ ଆସିଲେ ଆସ, ନହେଲେ ନାହିଁ। ମୁଁ କିନ୍ତୁ ଡିସାଇଡ୍ କରିସାରିଛି, ମୁଁ ଏଇଠି କିଛି ଦିନ ରହିବି, କମ୍ପ୍ଲିଟ୍ କରିକି ହିଁ ଯିବି। ଓକେ, ଯାହା ତୋର ଇଚ୍ଛା। ଡ୍ରାଇଭର ଟିକେ ଆଗରେ ରଖିବେ। ଧନ୍ୟ ଧନ୍ୟ ମା, ଧନ୍ୟ ତୋ ଲୀଳା ଅପରାମ୍ପର, ଅପରାମ୍ପର ତୋ ଲୀଳା ମା। ତୋହରି ଲୀଳାରୁ ତୋ ଭକ୍ତକୁ ତୁ ଅଟକେଇ ରଖିପାରିଲୁ, ଧନ୍ୟ ମା, ଧନ୍ୟ ତୋର ମହିମା। ମା ମାଲୋ, ହେ ମା। ଡକ୍ୟୁମେଣ୍ଟରୀ ତ ହେଇଯିବ, ହେଲେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ମୁଁ ରହିବି କେଉଁଠି? ଗୋଟେ ରାସ୍ତା ଅଛି, ଜେମାମଣିଙ୍କ ଘର, ହେଲେ ତାଙ୍କ ଘରେ ରହିବାଟା କ'ଣ ଠିକ୍ ହବ? ହ୍ୟାଲୋ ଆଣ୍ଟି। ଆରେ ମା, ଭଲରେ ଭଲ ଷ୍ଟେସନରେ ପହଞ୍ଚିଲୁ, କିଛି ଅସୁବିଧା ହେଇନି ତ? ନାଇଁ ଆଣ୍ଟି, ମୁଁ ଏବେ ଜଷ୍ଟ ଆପଣଙ୍କୁ କଲ୍ କରିବାକୁ ଭାବୁଥିଲି। କାହିଁ, କ'ଣ କିଛି ଅସୁବିଧା ହେଇଛି? ନାଇଁ ଆଣ୍ଟି, କିଛି ବି ଅସୁବିଧା ହେଇନି। ଏବେ ଟିକେ ଆଗରୁ ମୋ ସାଙ୍ଗମାନେ ମୋତେ ଫୋନ୍ କରିଥିଲେ ଆଉ ସେମାନେ କହିଲେ ଆମକୁ ଗୋଟେ ପ୍ରୋଜେକ୍ଟ କରିବାର ଅଛି, ବଟ୍ ମୁଁ ଭାବୁଛି କି ପ୍ରୋଜେକ୍ଟ କରିବା ପାଇଁ ଏଇ ଜାଗାଟା ସବୁଠୁ ଭଲ ହବ, କିନ୍ତୁ ମୁଁ ରହିବି କେଉଁଠି ସେଇଟା ମୁଁ ଜାଣିପାରୁନି। ଆରେ ବାଃ, ଇଏ ତ ବହୁତ ବଡ଼ ଖୁସିର କଥା, ତତେ ଛାଡ଼ିବାକୁ ମୋର ଜମା ବି ଇଚ୍ଛା ନଥିଲା। ଆଉ ଦେଖ, ଠିକ୍ ସମୟରେ ତୋର ବି କାମ ପଡ଼ିଗଲା। ହଉ, ସେ କଥା ଛାଡ଼, ଆଉ ଫୋନ୍ରେ କିଛି ବି କଥାବାର୍ତ୍ତା ନାହିଁ, ତୁ ଶୀଘ୍ର ଘରକୁ ଆସିଲୁ। ଠିକ୍ ଅଛି ଆଣ୍ଟି, କିନ୍ତୁ ଘରକୁ ଯିବା ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ?
ସର୍ତ୍ତ ପୁଣି କ'ଣ? ମୁଁ ଆପଣଙ୍କ ଘରେ ଯଦି ରହିବି ତାହେଲେ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ମୁଁ ଆପଣଙ୍କ ଘରେ ସେମିତି ରହିପାରିବିନି, ମୁଁ ପେଇଂ ଗେଷ୍ଟ ହିସାବରେ ରହିବି, ଆପଣ ମୋଠୁ ପେମେଣ୍ଟ ନେବେ। ଆରେ ଏମିତି କ'ଣ କହୁଛୁ, ଏମିତି କେମିତି ହବ? ତୁ ମୋ ଘରେ ରହିବୁ ବୋଲି ତୁ ମୋତେ ପଇସା ଦେବୁ? ତୁ ମୋ ଜୀବନ ବଞ୍ଚେଇଛୁ, ତୁ ମୋର ଉପକାର କରୁଛୁ, ଆଉ ତୁ ରହିବା ପାଇଁ ମୁଁ ତୋଠୁ ପଇସା ନେବି? ନାଇଁ ଆଣ୍ଟି, ସେମିତି ହେଇପାରିବନି। ଆପଣ ଯଦି ମୋ କଥାରେ ରାଜି ନୁହନ୍ତି ତାହେଲେ ମୁଁ ଯିବିନି। ବାକି ରହିଲା ଆପଣଙ୍କ ଜୀବନ ବଞ୍ଚେଇବା କଥା। ଆପଣ ତା ବଦଳରେ ମୋ ପାଇଁ ବହୁତ କିଛି କରିଛନ୍ତି, ନିଜ ଝିଅ ଭଳିଆ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ମୋର ଆଉ ଆପଣଙ୍କ ଉପରେ କିଛି ବି ଉପକାର ବାକି ନାହିଁ। ହେ ଭଗବାନ, ଆଜିକାଲିକା ପିଲାଙ୍କୁ ଜମା ବି ବୁଝେଇ ହେବନି, ନିଜ ଛଡ଼ା ସେ ଆଉ କାହାରି କଥା ବି ଚିନ୍ତା କରନ୍ତିନି। ହଉ ହେଲା ହେଲା, ତୋ କଥା ରହିଲା, ମୁଁ ତୋତେ ଅପେକ୍ଷା କରିଛି, ତୁ ଶୀଘ୍ର ଘରକୁ ଆ। ହଉ ଆଣ୍ଟି, ମୁଁ ଆସୁଛି। ହଉ ଶୀଘ୍ର ଆ। ଭାଇ, ଜେମା ଆଣ୍ଟିଙ୍କ ଘରକୁ ଚାଲନ୍ତୁ। ଯେମିତିଆ ପିଲା କେଜାଣି, ଦାୟିତ୍ୱ ବୋଲି କିଛି ନାହିଁ ତାର। ମଣିଷ ଏଠି କେତେ ଟେନସନରେ ତା ପାଇଁ। ହେ ଭଗବାନ, ତା ଫୋନ ବି ଲାଗୁନି, ଆଟଲିଷ୍ଟ ସିଏ ତ ଫୋନ କରିବା କଥା, ନା ତାର ବି ଫୋନ ନାହିଁ। କ'ଣ କରିବି ମୁଁ ଏବେ? ମା ଏଠି କେତେ ଟେନସନରେ ରହୁଛି ସେ କଥା କ'ଣ ସେ ବୁଝିପାରୁଛି? କାହାକୁ ମୁଁ ଏ କଥା କହିବି? ମୁଁ ନିଜେ ତ ଭୁଲ କରିଛି ନା, ତାକୁ ଏତେ ଦୂରକୁ ପଠେଇବାର ନଥିଲା ମୋର। ଶୁଣ, ଜୟାର ଫୋନ ଲାଗୁନି, ସିଏ ତମକୁ ଫୋନ କରିଥିଲେ କି? ତମେ ତା କତିକି ଫୋନ କରିଥିଲ କି? ଜାମିନୀ, ଏତେ ବ୍ୟସ୍ତ କାହିଁକି? ଆରେ କ'ଣ ବ୍ୟସ୍ତ ହେବିନି ଜାମିନୀ, ଜୟା ଆମର ଛୋଟ ପିଲା ନୁହେଁ, ତାର ବୁଝିବା ସୁଝିବା ବୟସ ହେଲାଣି। ତମେ କାହିଁକି ଏତେ ଟେନସନ ନେଉଛ ମୁଁ କିଛି ବୁଝିପାରୁନି। ତମର ଜାଣି ରଖିବା ଦରକାର, ଜୟା ମୋ ଝିଅ, ସେ କୁଆଡ଼େ ଯାଇଛି, କେଉଁଠି ଅଛି, ତା ଭଲ ମନ୍ଦ ଜାଣିବା ମୋର ଅଧିକାର ଅଛି, କିନ୍ତୁ ଏ କଥାକୁ ତମେ ଏତେ ହାଲକା କେମିତି ନେଇପାରୁଛ? ଜାମିନୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ତା ଛଡ଼ା ମୁଁ ମୋ ଝିଅକୁ ଭଲ ଭାବରେ ଜାଣେ, ସେ ସବୁ କିଛି ହ୍ୟାଣ୍ଡେଲ କରିପାରିବ। ବନ୍ଦ କର ତମର ସେ ଭାଷଣ, ସବୁବେଳେ ତମର ସେଇ କଥା। ଆରେ ବାବା, ମୋ କଥା ଟିକେ ଶୁଣ, ଜୟା ଏବେ ଟ୍ରେନରେ ଥିବ, ତାର ନେଟୱାର୍କ ଧରୁନଥିବ, ପହଞ୍ଚିଲା ପରେ ସେ ତମକୁ ଫୋନ କରିବନି। ଶୁଣ, ତମେ ହେଲ ମା, ମୁଁ ତମ ମନ କଥା ବୁଝିପାରୁଛି। ଗୋଟେ ମା ତା ପିଲା ପ୍ରତି କେତେ ଯତ୍ନଶୀଳ ସେ କଥା ମୁଁ ଜାଣେ, ତମେ ସେଥିପାଇଁ ଜମା ବ୍ୟସ୍ତ ହେବନି। ଆମ ଝିଅ ଯେମିତି ହେଲେ ଫୋନ କରିବ। ଜାମିନୀ, ୱାଓ, ୱଣ୍ଡରଫୁଲ, ସତରେ ପ୍ରକୃତିର କଳନା ନାହିଁ। ମନେ ମନେ ଭାବିଥିଲି ଏଇଠି ଟିକେ ରହିଯିବି ବୋଲି, ସତକୁ ସତ ସେଇ ଚାନ୍ସଟା ବି ଆପେ ଆପେ ଆସିଗଲା। ଭଲ ହେଲା କଲେଜ ପ୍ରୋଜେକ୍ଟଟା ବି ଭଲରେ ଭଲରେ ହେଇଯିବ। ଭାଇ, ଟିକେ ଗାଡ଼ି ସାଇଡ୍ କରିବ। ଛାଡ଼େ ମୋ ହାତ।
କରୁଥିଲ? କଣ ପାଇଁ ତାକୁ ମାରଧର କରୁଥିଲ? ଦାଦାଗିରି ଦେଖାଉଥିଲ? ଦାଦାଗିରି କଣ ହେଇଛି ମଉସା? ଏମାନେ ତମକୁ ମାରଧର କଣ ପାଇଁ କରୁଥିଲେ? ଡରିବାର କିଛି ନାହିଁ ମଉସା, କୁହ କଣ ହେଇଛି? ଏମାନେ ମୋ ଦୋକାନରୁ ଖାଇଲେ ମା, ମୁଁ ପଇସା ମାଗିବାରୁ ମୋତେ ଧରି ମାରୁଛନ୍ତି। ଇଏ ଦୋକାନ ମୁହଁରେ ନୁହେଁ ମା, ମୁଁ ଆସି ଏ ଦୋକାନରେ କାମ କରୁଛି। ଯଦି ମାଲିକ ଜାଣିବେ ମୋତେ ଦୋକାନରୁ ବାହାର କରିଦେବେ ମା, ମୋତେ ସାହାଯ୍ୟ କର ମା। ବ୍ୟସ୍ତ ହୁଅନି ମଉସା, ତମେ ଟିକେ ଏପଟକୁ ଆସ। ଏଇଟା କ'ଣ ତ ବାପାର ଦୋକାନ, ଖାଇବ ପଇସା ଦେବନି? ଚୁପଚାପ ସେ ମଉସାଙ୍କର ପଇସା ଦିଅ। ତୁ କ'ଣ ଜାଣିଛି ରାଣୀ ଲକ୍ଷ୍ମୀ ଭାଇ, ହଁ ତୋତେ ଡରିକି କ'ଣ ପଇସା ଦେଇଦେବୁ? ଭଲ ଦଶ ଅଛି ଯଦି ଏଇଠୁ ପଳା, ନହେଲେ ଭଲ ହେବନି। ତୁ ବୋଧେ ଜାଣିନୁ ଆମେ କାହା ଲୋକ, ପଳା ଏଠୁ। ଆମ କାମରେ ମୁଣ୍ଡ ପୁରାନି, ଆମେ ବହୁତ ଭୟଙ୍କର। ତୁ କୋଉ ମନ୍ତ୍ରୀ କି ଏମଏଲଏର ଚାମଚା ହେଇଥିବୁ, ନହେଲେ କୋଉ ଗୁଣ୍ଡା ହେଇଥିବୁ, ସେ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ହେଲେ ଖାଲି ଗୋଟିଏ କଥା ମନେ ରଖ, ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ମୋର କାମ। ତମମାନଙ୍କୁ କେମିତି ସାବାଟ କରାଯାଏ ସେଟା ମୋତେ ବେଶ ଭଲ ଭାବରେ ଜଣା। ହେ ଟୋକି, ବହୁତ ବଡ଼ି ବଡ଼ି କଥା କହୁଛୁ। ନାଇଁ ଦେଖ, ଏଯାଏ କିଛି ହେଇନି। ଯଦି ମଉସାଙ୍କ ପଇସା ନ ଦିଅ ତାହେଲେ ଯୋଉ ସୁନାମି ଆସିବ। କ'ଣ ସୁନାମି? ଆସିଗଲେ ଏବେ ଖେଳଟା ଅଲଗା ହେବ। ଭାଇ କ'ଣ ଚାଲିଛି ଏଠି? ଭାଇ କିଏ ଆମ କାମରେ ବାଧା ଦେଉଛି, ନିଜକୁ ବହୁତ ବଡ଼ ମସିହା ଭାବୁଛି। ଏ ଏ ଟିକା ଆଗରୁ ତ ବହୁତ ଫଁ ଫଁ ହେଉଥିଲୁ, କୁଆଡ଼େ ଗଲା ସେ ଫଁ ଫଁ? ତମକୁ ତ ଆଗରୁ ଏଠି କେବେ ଦେଖିନି, ବୋଧେ ଏଠି ନୂଆ ଆସିଛ। ଭାଇ ଇଏ ତ ସେଇ ଝିଅ ସେଦିନ ଯେ ବୁଢ଼ୀକି ଆମ କବଳରୁ ଛଡ଼େଇ ନେଇଥିଲା। କ'ଣ ହେଲା, ମତେ ଡରେଇବା ପାଇଁ ଚାଲି ଆସିଲ? ମୁଁ ତମ ଭଳିଆ ଲୋକମାନଙ୍କୁ ଦେଖିଲେ ଡରେନି, ଇଚ୍ଛା ହୁଏ ଚପଲ କାଢ଼ିକି ସେକିବାକୁ। କ'ଣ କହୁଥିଲୁ, ଆଗରୁ ମତେ ଏଠି କେବେ ଦେଖିନୁ? ତା ଛଡ଼ା ମୁଁ ଏଠିକି କାହିଁକି ଆସିବି ସେଇଟା ଜଣେଇବା ଜରୁରୀ ମନେ କରୁନି। ତମେ ହେଉଛ ଏମାନଙ୍କର ବସ୍, ଆଇ ମିନ୍ ଠିକାଦାର, ରାଇଟ୍? ତମର ଏ ଭଡ଼ାଟିଆ ଗୁଣ୍ଡାମାନେ ଏ ଦୋକାନରୁ କିଛି ଖାଇଛନ୍ତି, ତାଙ୍କୁ ତାଙ୍କ ପଇସାଟା ଟିକେ ଦେଇଦିଅ। ବୁଢ଼ାର କେତେ ପଇସା ହେଉଛି ତାକୁ ଦେଇଦିଅ। ନାଇଁ ଦେଇଦେ। ଆଜ୍ଞା ଭାଇ। ପ୍ରଥମ ଥର ଗୋଟେ ଝିଅକୁ ଦେଖିଲି ଯିଏକି ପୃଥିବୀ ଆଖିରେ ଆଖି ମିଶେଇକି କଥାବାର୍ତ୍ତା କଲା, ଆଉ ମୋତେ ଚ୍ୟାଲେଞ୍ଜ ଦେଲା ଭଳି କଥା କହିକି ଚାଲିଗଲା।
তার পুরা কুণ্ডলটা মোর দরকার। মজা আসিব, বহুত মজা।